ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଧା ବାଲିରୁ ହାତୀ। ସମୟ ସ୍ରୋତରେ ମଙ୍ଗୁଳି ବସନ୍ତିଆ ଦୃଷ୍ଟିହୀନ, ମନ ତାଙ୍କର ଦାନବୀର। ସେ ମହାକଳାପଡ଼ା ଅଞ୍ଚଳର ବିଜୟନଗର ନିକଟସ୍ଥ ବଡ଼ିହି ଗ୍ରାମରେ ଏକ ଛୋଟିଆ କୁଡ଼ିଆ ଘରେ ବସବାସ କରନ୍ତି। ଘରଟି ଚାଳ ଛପର ଉପରେ ମଧ୍ୟ ପାଲ ପଡ଼ିଛି। ମଙ୍ଗୁଳିଙ୍କର ନୀତିଦିନିଆ କର୍ମ ହେଉଛି ବିଭିନ୍ନ ସ୍ଥାନରେ ଥିବା ମଠ ଓ ମନ୍ଦିରକୁ ଯାଇ ଭଜନ ଗାଇ ଭିକ୍ଷା କରିବା। ଏଥିରୁ ଯାହା ରୋଜଗାର ହୁଏ, ସେ ଚଳିବା ପାଇଁ ରଖି ସେହି ମନ୍ଦିରରେ ଦାନ କରିଦେଇଥାନ୍ତି। ତାଙ୍କର କିଛି ଗଚ୍ଛିତ ଅର୍ଥରେ ସେ ହର ପାର୍ବତୀ ମନ୍ଦିରରେ ପ୍ରସାଦ ଦାନ ଦେଇଥିଲେ। ମନ୍ଦିର ପୂଜକଙ୍କ କଥା ଅନୁସାରେ ଏହି କର୍ମରେ ମଙ୍ଗୁଳି 30,000 ଟଙ୍କା ପ୍ରଦାନ କରିଥିଲେ। ଏହିପରି ଜାଗୁଳେଇ ମନ୍ଦିରର କାର୍ଯ୍ୟ ପାଇଁ ମଧ୍ୟ 10,000 ଦାନ କରିଛନ୍ତି। ଘର କୋଉ ଗ୍ରାମରେ? ଆଜ୍ଞା, ବଢି। ଏ ଯୋଉ ଭିକ୍ଷାବୃତ୍ତି କରି ଆଜ୍ଞା ଜୀବନ ନିର୍ବାହ କରିବା ତ ସମସ୍ତେ କରୁଛନ୍ତି ଆଜ୍ଞା, କିନ୍ତୁ ଭିକ୍ଷାବୃତ୍ତି କରି ଆପଣ ଦାନ କରୁଛନ୍ତି ଆଜ୍ଞା, ଏ କଣ ପାଇଁ କରୁଛନ୍ତି? ଏଇଟା ମୋତେ ଯେତେବେଳେ ଜନମତରେ ବର୍ତ୍ତମାନ ଭକ୍ତମାନେ ଦାନ ଦେଉଛନ୍ତି, ସେ ଦାନକୁ ମୁଁ କିଛି ମଧ୍ୟ ମୋ ଖାଇବା ପାଇଁ କିଛି ଖାଦ୍ୟ ପାଇଁ ରଖିକିରି, ମୋ ନିଜ ବଞ୍ଚିବା ପାଇଁ କିଛି ରଖିକିରି, ମୁଁ ଆଉ କିଛି ଚାହୁଁଛି ଯେ ଠାକୁର ଅନୁଷ୍ଠାନରେ ଲାଗିଲେ ସେଟା ପୁନର୍ଜନ୍ମରେ କିଛି ଅବଶ୍ୟ ମୋର ପୁଣ୍ୟ ମିଳିବ। କେତେ ବର୍ଷ ହେଲାଣି ଭିକ୍ଷାବୃତ୍ତି କଲେଣି? ଇଏ ଆଜ୍ଞା ମୋର ଦୀର୍ଘ ହେଇଗଲା, ମୋତେ ବର୍ତ୍ତମାନ 60 ବର୍ଷ ହେଇଗଲା। ମୁଁ 20 ବର୍ଷ କତୁରୁ ଆରମ୍ଭ କରିଛି। କେଉଁ କେଉଁ ମନ୍ଦିରରେ ଆପଣ ଦାନ କରିଛନ୍ତି? ମୁଁ ଆଜ୍ଞା ଯେକୌଣସି ଏଠି ଆମର ରାଉରକେଲା ସ୍ୱପ୍ନେଶ୍ୱର ମନ୍ଦିରକୁ ମଧ୍ୟ ଯାଇଛି, ସେଠି ମଧ୍ୟ କିଛି ଇଏ କରେ। ପୁରୀ ମନ୍ଦିରକୁ ମଧ୍ୟ ଯାଇଛି, ସେଠି ମଧ୍ୟ। ଆମର ବଲଦେଇ ମନ୍ଦିରକୁ ମଧ୍ୟ ସେ ଜାଗାରେ, ଏପଟେ ଆମର ଓଳାଶୁଣୀ ମନ୍ଦିରରେ ବି କିଛି ହୁଣ୍ଡିରେ ଦାନ କରେ। କିଛି ଜୋରନ୍ଧା ମନ୍ଦିରରେ ସେଠି ବି ଦାନ କରିଛି। ଶୁଣିବାକୁ ମିଳୁଛି ଆପଣ ଅନ୍ନ ଯଜ୍ଞ କରୁଛନ୍ତି? ହଁ ଆଜ୍ଞା, ଅନ୍ନ ଯଜ୍ଞ ଗୋଟେ ଦିନ ଦେଇଥିଲେ ଆମ ବଡ଼ପୂଜାରେ ହର ପାର୍ବତୀ ମନ୍ଦିରରେ, ଆମର ବହୁତ ପ୍ରସିଦ୍ଧ ଜାଗା ଏଇଟା। କେତେ ଖୁସି ରହିଲେ ଅନ୍ନ ଯଜ୍ଞ ପରେ? ବହୁତ ଆଜ୍ଞା ଆନନ୍ଦ ଲାଗିଲା ମତେ। ଭକ୍ତମାନେ ସମେତ ଖାଇଲେ, ଗହଳି ଚହଳି ଲାଗିଲା, ସେ ଆନନ୍ଦ ଖୁସିଟା ବହୁତ ମତେ ଭଲ ଲାଗିଲା। କେତେ ଖୁସି ଲାଗୁଛି ଆପଣ? ମୁଁ କହିଲି ଆଜ୍ଞା, ପଇସା ଦେଲେ କିଏ ଜାଣିବ? ଅବଶ୍ୟ 5 ଲୋକ ଖାଇଲେ, 5 ଲୋକଙ୍କ ମୁଖରେ ଅନ୍ନ ଦିଟା ପଇଲେ ସେ ଲୋକମାନେ ଖୁସି ହେଲେ ମୁଁ ଖୁସି। ଆପଣଙ୍କ ପାଖକୁ ଆଜି କିଏ ଆସିଛନ୍ତି ସମ୍ମାନିତ କରିବାକୁ? ଆମର ଆସିଛନ୍ତି ପୁରୀ ଷ୍ଟକ୍ ବୋର୍ଡର ଆମର ଜଗନ୍ନାଥଙ୍କର ମିଡ଼ିଆ ଭାଇମାନେ ଆସିଛନ୍ତି। ଯାହା ହଉ, ସେମାନଙ୍କ ଭାଗ୍ୟରେ ମୁଁ ବି ଆଜି ତାଙ୍କ ଦର୍ଶନ ସେମାନଙ୍କ ସାଙ୍ଗରେ ମିଶିଛି। ସେ ମଧ୍ୟ ମୋତେ ବି ଠାକୁରଙ୍କ ଫଟୋ ପ୍ରଦାନ କରିଛନ୍ତି, ବସ୍ତ୍ର ଦାନ କରିଛନ୍ତି। ତାଙ୍କ ଋଣ ମୁଁ କେବେ ଭୁଲି ପାରିବିନି। ପ୍ରଭୁଙ୍କ ନିକଟରେ ଏତିକି ନିବେଦନ କରୁଛି, ଦେଶବାସୀଙ୍କର ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ, ଜଗତବାସୀ ସମସ୍ତେ ଭଲରେ ରୁହନ୍ତୁ, ଆପଣମାନେ ମଧ୍ୟ ଭଲରେ ଥାଆନ୍ତୁ। ସେ ଜଗନ୍ନାଥଙ୍କ ଭଜନ ଜଣାଣ ଗାଇଥାନ୍ତି। ମଙ୍ଗୁଳି ବାସନ୍ତିଆଙ୍କର ଏହିପରି ଦାନଧର୍ମୀ କାର୍ଯ୍ୟ ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଟ୍ରଷ୍ଟ ପକ୍ଷରୁ ତାଙ୍କ ପରିବାର ପାଇଁ ପୋଷାକ ସହ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ସେ ଜଗନ୍ନାଥ ପ୍ରେମୀ ହୋଇଥିବାରୁ ତାଙ୍କୁ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ମଧ୍ୟ ପ୍ରଦାନ କରାଯାଇଛି। ମଙ୍ଗୁଳିଙ୍କ ଭାଷାରେ ଲୋକମାନେ ଦେଇଥିବା ଦାନର ଅର୍ଥ ପ୍ରଭୁଙ୍କୁ ହୁଣ୍ଡିକୁ ଗଲେ ଦାତାଙ୍କର ପୂର୍ଣ୍ଣ, ଆମର ବି ପୂର୍ଣ୍ଣ। ଆଜିର ଏହି କାର୍ଯ୍ୟକ୍ରମରେ ସହଯୋଗୀ ବ୍ୟକ୍ତିଗଣ ଥିଲେ ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଟ୍ରଷ୍ଟର ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ର, ଟ୍ରଷ୍ଟର କର୍ମକର୍ତ୍ତା ଅନୁଗୁଳ କଣିହାର ଇଂରାଜୀ ଟ୍ରଷ୍ଟର କର୍ମକର୍ତ୍ତା ଅନୁଗୁଳ କଣିହାର ଇଞ୍ଜିନିୟର ପ୍ରଶାନ୍ତ କୁମାର ଦାସ, କାଳନ୍ଦୀ ମଲ୍ଲିକ ଓ ତୋଫାନ ଚନ୍ଦ୍ର ସାହୁ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।